ହରେ କୃଷ୍ଣ। ଆଜି ହେଉଛି 13 ଏପ୍ରିଲ, ଯେଉଁଟାକି ଏକାଦଶୀ, ଯେଉଁଟାକି କୁହନ୍ତି ବରୁଥିନୀ ଏକାଦଶୀ। ସମସ୍ତେ ଆମେ ଚାହାନ୍ତି ଆମ ଜୀବନରେ ଭଗବାନ ଆମକୁ ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଭଗବାନ ଆମକୁ ପ୍ରୋଟେକ୍ଟ କରନ୍ତୁ। ଆମର ଯଦି କିଛି ଭୁଲ ବି ହେଇଯାଏ, ତାହେଲେ ଆମେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିକି ଭଗବାନଙ୍କୁ ଚାହାନ୍ତି ଆମେ ସେ ଜିନିଷ କେବେ, ସେ ଭୁଲଟା ଆମେ କେବେ ରିପିଟ୍ ନ କରୁ। ତ ମନେ ରଖିଥାନ୍ତୁ, ବରୁଥିନୀ ଏକାଦଶୀଟା ଭଗବାନଙ୍କର ବରାହ ରୂପରୁ ଆସିଅଛି, ବରାହ ଅବତାରରୁ ଆସିଅଛି। ସେଥିପାଇଁ ଭଗବାନ ବିଷ୍ଣୁ ସବୁବେଳେ ଚାହାନ୍ତି ସମସ୍ତଙ୍କୁ ପ୍ରୋଟେକ୍ଟ କରିକି ରଖିବା ପାଇଁ। ତ ସେଥିପାଇଁ ଯଦି ଆପଣ ନିଜ ଲାଇଫକୁ ଗୋଟେ ପ୍ରୋଟେକ୍ସନ୍ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜ ଲାଇଫକୁ ଗୋଟେ ଭଗବାନଙ୍କ ଆଶୀର୍ବାଦ ଭିତରେ ରଖିବା ପାଇଁ ଚାହୁଁଛନ୍ତି, କୃପା ଦୃଷ୍ଟି ଉପରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଏକାଦଶୀ କରନ୍ତୁ। ମୁଁ କହିବିନି ଏଇଟା ଗୋଟେ ଏକାଦଶୀ, ଆପଣ ସବୁ ଏକାଦଶୀ କରନ୍ତୁ। କିଛି ଲୋକ କହିବେ ଯେ ଆମେ ତ ବଡ଼ ଏକାଦଶୀ କରୁଛୁ, ସାନ ଏକାଦଶୀ, ଛୋଟ ଏକାଦଶୀ କରୁନୁ। ଛୋଟ ବଡ଼ କିଛି ବି ନଥାଏ ଆଜ୍ଞା। ଏକାଦଶୀ ଏକାଦଶୀ, ବଡ଼ ହଉ ଛୋଟ ହଉ, ସବୁ ଏକାଦଶୀ ସମାନ। ତ ସେଥିପାଇଁ ଆପଣଙ୍କୁ କୁହନ୍ତିନି, ହଜାରେ ମହାଯଜ୍ଞର ଫଳ ଆପଣଙ୍କୁ ଗୋଟେ ଏକାଦଶୀରେ ମିଳିବ। ତ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିଥାଉ, ତ ଆପଣ ଏଇ ଦିନ, ଏଇ ବରୁଥିନୀ ଏକାଦଶୀ ଦିନ ଆପଣ ଭଗବାନ ବରାହ, ଭଗବାନ ବିଷ୍ଣୁଙ୍କର ବରାହ ଅବତାର ଯେଉଁ ତାଙ୍କର ବିଗ୍ରହ ଅଛି ବା ଫଟୋ ଅଛି, ଆପଣ ତାଙ୍କୁ ପୂଜା କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ନାମ ଜପ କରନ୍ତୁ, ଠାକୁରଙ୍କ ମନ୍ତ୍ର ପାଠ କରନ୍ତୁ। ଦେଖିବା, ଆପଣଙ୍କ ଜୀବନରେ ବହୁତ ସାରା ଲାଇଫରେ ଚେଞ୍ଜେସ୍ ଆସିବ। ଆପଣ ଗୋଟେ ଏକାଦଶୀ ନିଷ୍ଠାର ସହିତ କରିକି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ନ ଆସିବ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଆଉ ଗୋଟେ ଏକାଦଶୀର ଫଳ କେତେ ଯେ କେତେ କେତେ ଆପଣଙ୍କୁ ଖୁସି ଆଉ ସମୃଦ୍ଧି ଦେଇପାରୁଛି। ରହିଲି ଆଜ୍ଞା, ହରେ କୃଷ୍ଣ।